ଦେଇଥିବେ ଯେତେବେଳେ ରାଜାଙ୍କର କାକୁସ୍ଥକୁ ପଦ୍ମାବତୀ ରାଣୀ ସହି ପାରିଲେ ନାହିଁ ଯେତେବେଳେ ରାଣୀ ପ୍ରୀତି ଦାନ ଦେଲେ ଜାଣିଲେ ପ୍ରଭୁ ନାରାୟଣ ମନରେ ବିଚାର କଲେ ରାଜାକୁ ମୁଁ କଥା ଦେଇ ଫେରି ଆସିଛି ମୁଁ ନିଶ୍ଚୟ ରାଜାଙ୍କର ମନୋକାମନା ପୂର୍ଣ୍ଣ କରିବି ପ୍ରଭୁ ମାୟା ଧର ନାରାୟଣ ଏମିତି ମାୟା କଲେ ଆଜ୍ଞା ରାଜାଙ୍କର ବିନ୍ଦୁ ଯାଇ ରାଣୀଙ୍କର ଗର୍ଭରେ ଆଜ୍ଞା ସ୍ଥାନ ନେଇଛି ପଦ୍ମାବତୀ ରାଣୀଙ୍କର ଆଜ୍ଞା ଗର୍ଭୋଦିତ ହୋଇଯାଇଛି ହେଲେ ବାପା ଦିନକୁ ଦିନ ଗର୍ଭ ତାର ବଢୁଛି ଯେତେବେଳେ ଗର୍ଭକୁ ରାଣୀଙ୍କର 7 ମାସ ହେଲା ହେଲେ 7 ମାସରେ ପଦ୍ମାବତୀ ରାଣୀ ମିଷ୍ଟାନ୍ନ ଖାଦ୍ୟ ପାଇଁ ମନ ବଳାଇ ଆପଣ ଦାସୀକୁ ଆଜ୍ଞା ଡାକ ଦଉଛି ଆଲୋ ଦାସୀ କଣ ହେଲା ଗୋ ଆରେ ଦାସୀ ଏଠାରେ କାଇଁ ତୁ ବସିଛୁ ମନ ସୁଖୀ आधा अन्ना मिले पापा गारा आधा अन्ना मिले आधा अन्ना मिले पापा गारा आधा अन्ना मिले काहे गीत गाछ रे मकरा ये माँ मकरा तुमके देख लीजिए गीत मुझे सुन लगला जे गोचा बोलछे आज का सुंदर नहीं दिसुछो ए मां तमे हेले काई कोन दिसुछो काई माँ केंता दिसुछ जे तमे आगाडू देखले जेंता अरे पछाडू देखले जेंता लेगा घाटी के जल्दी भोगा तमे बाहरी देखले जेंता अरे भीतरी देखले जेंता चिकन चाकन घाटर सरडा पखन तमे आगाडू देखले जेंता अरे पछाडू देखले जेंता तमे बाहरी देखले जेंता अरे भीतरी देखले जेंता एडी झले का मोले का एडी झले का मोले का खुशाती रूप किसने ए मकरा माँ सते तमे आगाडू देखले जेंता अरे पछाडू देखले जेंता तमे बाहरी देखले जेंता अरे भीतरी देखले जेंता ফুদুল ফাদুল মুস্কুল সাটা লাল কল কবে চিকন চাকন চুপু চুপাটা বুদুল গাদুল ফুদুল ফাদুল মুস্কুল সাটা লাল কল কবে চিকন চাকন চুপু চুপাটা सते कहलो तमे आगाडू देखले जेंता अरे पछाडू देखले जेंता तमे बाहरी देखले जेंता अरे भीतरी देखले जेंता लहर झपर रूप झुमाटा घी सर औरसा पीछा टूटू टुमाटा लसर फसर लहर झपर रूप झुमाटा घी सर औरसा पीछा टूटू टुमाटा पीकर कह दीजिए
अन्ना मिले यदा गाबा आधा अन्ना मिले पापा गारा आधा अन्ना मिले तमे डबरी देखले जनता अरे भोजनी देखले सेंता लगा घाटी के जल्दी बोगा तमे बारी देखले जनता अरे भीतरी देखले सेंता चिकन चाकन घाटर सरडा पकन तमे आगड़ी देखले जनता अरे पछाड़ू देखले सेंता सर्दी डांग खुशी गला फसका भांग तमे डबरी देखले जनता अरे भोजनी देखले सेंता लगा घाटी के जल्दी बोगा तमे बारी देखले जनता अरे भीतरी देखले सेंता चिकन चाकन घाटर सरडा पकन ଆଲେ ଦାସୀ କଣ ଘରଟାରେ ଗୀତ ପକେଇ ନାଚୁଛୁ ଯେ କଣ ଲାଗା ରାଣୀ ମା କଣ ହେଲା ତୁମେ କୋଉଠି ମୁହଁ ଶୁକେଇ ବସିଥିଲୁ ମୋର ବସିଲେ ମୁଁ ଦାଇ ଯାଉଛି କିଏ ହେଲେ ସୀତା ଯାଉଛି ଆଚ୍ଛା ଏଠି ହଁ ଆଷାଢ ମାସରେ ମୋର ମା ମଲା ଦିନ ହଁ ହଁ ଜମା ବଉଡ଼ିଆ ମତେ ନେଇଯାଇଥିଲା ହଁ ତତେ ନେଇକି କୋଉଠି ଥୋଇଥାନ୍ତେଲୋ ଜାଗାଟା ରିଟର୍ନ କରିଦେଇଛି ହଁ ହଁ ମୁଁ ତୁ ସକାଳୁ ଉଠିବି ଉଠିଲେ ଏ ବଉଡ଼ିଆ ମୋ ଧୋଇବିନି ପଛେ ନେଲି ପଡ଼ିଛି ଆଜିର ନ ଲଗେଇଲେ ମୁଁ ଭାରି ଜାଗା ଆଚ୍ଛା କି ରେ କି କହିବୁ କିଛି କହିବୁ କି ଭାଇନା ତତେ ଏଟା ସବୁ କହି ପକଉଛନ୍ତି ଆଉ ବଉଡ଼ିଆ ଏକ ଲୟରେ ଲଗଉଛି ମୋର ଶିରାକୁ ଆଗା ଦେଖୁଛି କିସଟା କୋଉଟା ଦେଖୁଛନ୍ତି ଗୁଡୁକୁ ତୁ ଦେଖୁଛୁ ବେଲେ ଅସଲ ସଜୁକୁ ଦେଖୁଛୁ ତମେ କିପରି ପାଉଛ ତୋର ଭଉଣୀ ମାଇପ ନାହିଁ ରେ ବଉଡ଼ିଆ ନା ସମ୍ଭାଳି ପାରୁନୁ ଝିକୁଚି ରେ ଝିକୁଚି କଣଟା ତାର ଝିକୁଛି ମଝି ଗଡ଼ ଝିକୁଚି ବଉଡ଼ିଆର ଓହୋ ଏକ ରାଣୀ ମା ଆଲେ ଦାସୀ ମୁଁ ଗୁଟେ କହିଥାଏ ମାଇପ ଓହୋ ମୁଁ ଗୁଟେ କହିଥାଏ ମାଇପ ନାଇଁ ଆଉ ଚାରି ପାଞ୍ଚଟା କଲୁନି ପୁଅ ପିଲା ବୋଧେ ଯଦି ଆଖି ମାଗ ମୋର ଦେହ ଛିଟି ଗଲା ବାଗ ବାଃ, ଆଉ ସେଟା ଦୌଡ଼ିଲେ ବଉଡ଼ିଆ ବଡ ସୁନ୍ଦରଟା ତ ମୁଁ ସମ୍ଭାଳି ପାରୁଛି ଜାଣିଛ ଓହୋ ମୋର ଜିନିଷ ପତ୍ର ଜାଗର ନାହିଁ ଆଚ୍ଛା ବୁଦ୍ଧି ଭଲ ଅଛି ନା ବୁଦ୍ଧି ମାରା ଭଲ ଅଛି ଜିନିଷ ପତ୍ର ଜାଗର ନାହିଁ ଜାଣିଛ ନା ରାଣୀ ମା ଦାସୀ ମତେ କଣ ପାଇଁ ଡାକିଲ ଆଲେ ଦାସୀ ହଁ ତୋର ସ୍ୱାମୀ କୋଉଠାରେ ରହୁଛି ଭୁବନେଶ୍ୱର ଭୁବନେଶ୍ୱର ଓଡିଶା ବାହାରେ ନା ଭିତରେ? ବାଦେଶ ରହୁଛନ୍ତି ଭୁବନେଶ୍ୱର ତ ଓଡିଶା ଭିତରେ ବାହାର ଦେଶ କଣ ଏ ମା 2 ମିନିଟ୍ ଥରେ ମୋର ସ୍ୱାମୀ ଫୋନ କରୁଛନ୍ତି କଣ ବୋଲି ଆଲୋ ଗେଲୁ ଆଲେ ପୁଚି ଆଲୋ ପୁଚି ଆଲେ ସୁଇଟି ଆଲୋ ସୁଇଟୁ ଆଲେ ଟୁନି ଆଲୋ ଟୁନି ଆଲେ ବୁନି ଲାଗିବୁ ଲାଗିବୁ ରେ ବଉଡ଼ିଆ ଏକରିଏ ପ୍ରକାର ବଉଡ଼ିଆ ଲାଗିବୁ ପୁରା କାଟି କୁଟେ ଦିରେ ପୁଅ ମଝିରେ ଆଲୋ ପଡ଼ିଆ ମୁନି। ଆଲୋ ମୁନି ଆଲେ ରିଆ ସରି ଆଉ କହୁନ ଏଇଟା ଦରମା କେତେ ଲ ଦରମା କଣ ବେଶୀ ଟଙ୍କା କଣ ମାସକୁ 30 ଟଙ୍କା ହଁ ଦିନକୁ 2 ଓଳି ଫ୍ରି ବର୍ଷକୁ ବର୍ଷକୁ 350 ବାରଶହ ପଇସା ରବ ଭଲ ଧର୍ମ ଦେଖୁନ ରୂପବନ ଠିକ ଅଛି ସବୁ ରାଉଣ୍ଡ ଗଳି ଯାକ ମତେ କଣ ପାଇଁ ଡାକିଲ ଆଲେ ଦାସୀ ହଁ। ମୋ ଗର୍ଭକୁ 7 ମାସ ହେଇଛି ଏ ମୋ 7 ମାସ ହେଇଯାଇଛି କି ହେଲା ଛାନିଆ କାକୁଡି ଦେଇଯାଉଛି ମତେ ଟିକେ ଫୋନ କରିଥିଲେ 2 ଜଣର ଗୁଲାପ ଦାଙ୍ଗ 2 ଜଣର ଦେଖୁନାର ପାକୁଡି କରିଦେଇଥିଲେ ବନ୍ୟା ହେଇଯିବ ପରା କିଚୁନରେ ମୁଁ ଖାଇଥିଲେ ବଉଡ଼ିଆ ମୁଣ୍ଡ ଆଣୁଛିଆ କୋଉଠି କଣ ରହୁଛୁ ରେ ଏ କିଚୁନରେ କରିବ ବୋଇଲ କିଚୁନରେ ପାକୁଡି ମଇଦା ଚୁନାର ହରାଣି ନା କେବେ ହେଲେ ଅଜା ବାପା କଲେ ଖାଇଥିଲ ନା ମୁଁ ଖାଇଛି ହଁ ସେଇଥିପାଇଁ କହୁଛ ତମେ ଆଉ। ଖାଇନ ହଁ ହଁ ଆଲେ ଦାସୀ କଣ ଖାଇବ ମୋର ସୁସ୍ୱାଦୁ ଖାଇବାର ମନେ ରହିଛି ଛୁଆ ଗୁଆ ଖାଇବ ଏମା କୁପିଲା ହବ ଛୁଆ ଗୁଆ ଖାଇବ ଆମର ଆଣି ନା ଆଲୋ ଦାସୀ ଆଉ ତତେ ଏଠି କିଏ ବଡ ମାଉସୀ କିଏ ନାହାନ୍ତି ଯାଉନ ମୁଢି ଖୋଦି ମାଗବୁ ମୋର ଫୁଟି ଫୁଟି ହେଇଯାଉଛି ନହେଲେ କାଟି ଉଠେଇ ଦେବି ଏକ ଭାଉଜ ମୁଢି ଖୋଦି ଦେବୁ କି ଗା ଚେକି ଯାଉ ଦବୁ କି ଏ ମାଝିଆ ବାପା କହୁଛି ନନା ପାଖରେ ଅଛି କି ବନିବ ମୁଁ ଦେବିନି ଆଜି ଆଚ୍ଛା ଏବେ ବି କହୁଛନ୍ତି ହଁ ଆଜି ମୁଁ- ସକାଳୁ ଦେଖୁନା ଆଲୋ ଦାସୀ ହଁ। ମୋ ସ୍ୱାମୀଙ୍କୁ କହିଦିଏ ମିଷ୍ଟାନ୍ନ ଖାଇବାର ମନେ ରହିଛି ମିଷ୍ଟାନ୍ନ ଖାଇବେ? ହଁ ନିଶ୍ଚାତ ହଁ ହଁ ତ କଣ କଣ ଖାଇବ କୁହ ଏଠୁ ଅନନ୍ତରେ ସୁଜନେ ଶୁଣ ପୂର୍ବର ରାଣୀ କହୁଅଛି ଡାକିଲ ମୋର ଗର୍ଭର କେରି ଧାନ ଚାଉଳ ମୁଗ ନଡ଼ିଆ ବଳି ସରମରା ଘିଅ ତାଲ ପରି ହେବ ଖେଚଡ଼ି ଚୁଡ଼ି ଖାଇବ
ହଁ ଖେଚୁଡି ଖାଉନି ରାଣୀ ମା ଆହା ଖେଚୁଡି ଖାଉନି କାରଣ କି ପାଇଁ ଜାଣିଛ ନା କଣ ପାଇଲ ପେଟରେ ଛୁଆ ଅଛି ଆଚ୍ଛା ଯଦି ତମେ ଖେଚୁଡି ଖାଇବ ପିଲା ଜନ୍ମ ହେଲା ବେଳକୁ ବେଶୀ କଷ୍ଟ ପାଇବ ଆଲେ ଦାସି ହଁ। ସେମିତି ନୁହଁ ମୋ ଜେଜେମା କହିଥିଲେ ଭଜା ଖେଚୁଡି ଖାଇବା ଦ୍ୱାରା ପିଲାଟି ଜନ୍ମ ହେଲେ କଷ୍ଟ ପ୍ରସବ ସମୟରେ କଷ୍ଟ କମ ହୋଇଥାଏ ଆଉ ପିଲାଟା ଯେତେବେଳେ ଜନ୍ମ ହବ ଖିଲି ଖିଲି ହସିଥାଏ ଓହୋ ବାହା ନଉନୁ ଛୁଆ ଜନ୍ମ କରିଦେଇଛ ନା ଏଇ ତମେ କେମିତି ଜାଣିଛ ମୁଁ ଏତେ ଛୁଆ ଜନ୍ମ କରିଛି ମୁଁ ଖାଇବି କେତେଟା ତୋର ତମେ ଜାଣିନ ନାଇଁ ତ ଏବେ ତ ଶିଶୁ ବିଦ୍ୟା ମନ୍ଦିର ଏ ଆଦର୍ଶ ବିଦ୍ୟାଳୟ ଟେମ୍ପୁରେ ଯାଉଛନ୍ତି ହଁ। ସବୁ ଛୁଆ ମୋର ନା ଆଉ କଣ ଏଇଟା ଆମର ଏ ପଞ୍ଚାୟତର କୋଠରେ ଅଛି ଆଉ ମୁଁ ବୋର୍ଡ ଯାର ଜୀବନ ହାଟ ଅଛି ମତେ ରଖିବ ମୁଁ ବୋର୍ଡ ଯାର ଜୀବନ ହାଟ ଅଛି ମତେ ରଖିବ ଏ ବୋର୍ଡ ଯା ରଖିବ କି ସମ୍ଭାଳି ପାରିବନି ରେ ଏଇ ରଖିବୁ ବେମାନା ରଖିବୁ କି ବୋର୍ଡ ଯିଆ ନହେଲେ ଆମ ଘର ଅଛି ରଖିବୁ ନା ରଖିଲେ ବୋର୍ଡ ଯିଆ ଏଇ ଆଉ କଣ ଖାଇବ ରାଣୀମା କୁହ ଆଲା ଦାସି ତରକାରୀ ଖାଇବଲ ତରକାରୀ ଖାଇବ ସେଥିରେ କଣ କଣ ପଡୁଥିବ ଆଳୁ ସାରୁ ବଡି ବାଇଗଣ କଦଳୀ ମହୁର ଭଣ୍ଡା ତରକାରୀ ଖାଇବି ଭଲ ବଳିଛି ମୋର ତମେ ଯେତିକି ଆଇଟମ କହୁନ ମୋର ଲାଳ ପଡିଯାଉଛି ତମର କେତେ ମାସ କି ମୋର 11 ପୁରୀ 12 ଚାଲିଛି ବାର ପରେ କଣ ହବ 12 ପରେ 13 ଚାଲିବ ମୁଁ ସମାନ ଲେଖା କରୁଛି ଏ ଅଙ୍ଗନବାଡି ଦିନକୁ ଉପତାର ମତେ ମମତା କାର୍ଡ ମିଠା ଅଣ୍ଡା ସବୁ ଦେଇଦଉଛି ଛତୁଆ ଚୁନା ସବୁ ଦଉଛି ଆମର ପିଲାମାନଙ୍କୁ ପଚାରିବା ଝିଅ ଛୁଆ ନା କଣ ସୁନାଲି ତମ ସ୍କୁଲରେ କିଏ ଅଣ୍ଡା ଦିଦି ଅଣ୍ଡା ଦଉଛନ୍ତି ଅଙ୍ଗନବାଡି ଦିଦି ଦିଦି ପିଲାମାନେ ଚାଲାକି ଅଛନ୍ତି ଆଉ ଅଙ୍ଗନବାଡି ଦିଦି ଦଉନନ୍ତି ଅଣ୍ଡା ପାଟରେ ତ ନିଆଁ ପରି ନା ଝୁଆ ପରି ଚନ୍ଦ୍ର ପିଲା ଉଣା ପେଟେ ଖାଇବି ପେଟେ ବୁଝି ଖାଇଥିଲି ନା କି ଯ ଲୟ କରିବ ନ ତୁମର ହଁ ଗର୍ଭ ନାଇଲ ସେ ପେଟେ ଟିମରି ହେଇଥିବ ତୁମର ହେଇଛି ହଁ ଏରେ ବୋଉଡ ଯିଆ ତୁ ଜାଣିପାରିବୁନି ରେ ବୋଉଡ ଯିଆ ଏଇ ଲାଗିବୁ କି ଗାଳି କରିବୁନ ତୁ ଉଠିବ ହେରି ତାର ଉଠିବନି କି ଲାଗିପାରିବୁ ଗାଳି କରିବୁନ ତୁ ବସିକି ରହିଥିବୁ ଉଠିବନି କି ଲାଗିପାରିବୁନି ଥୋଇଦେବି ଥୋଇପାରେ ମାରି ପାରିବୁନି ଥୋଇଦେବି। ଏକ ଖୁଡି ଏକ ଭାଉଜ ମୋର ଉଷୁ ନିଶ୍ୱାସ ପଡେ ପୁଅ ପିଲା ହାତ ପକେଇଦେଲା ମୋର ମୁଁ ଏବେ କାହାକୁ କହିବି ଶ୍ୱଶୁର ଭାଉଜ ମତେ କେଡେ କଥା କଲା ଗো तेरे बोर्डिया मौला कैसे करूँ रे बोर्डिया ସନ୍ଧ୍ୟା ହେଇଯିବାର मोर छाया चिल्ला ब्लाउज भीतर जुड़ा थिला चिड़ा ले केस ऊपर कैसे करूँ रे बोर्डिया କଥା ହେଲ ଯା କର ଚାଲ ଲାଗିବୁ କି ଲାଗିବି यार ଏଇଠିକା ଥୋଇଦେବି କୁଟି ଦେବି ବୋର୍ଡ ଏଇଠିକା ଥୋଇଦେବି ଲାଗିବୁ କି ଲାଗିବି यार ଏଇଠିକା ମୁଠିଦେବି ଏକାଥରେ ଡଙ୍ଗାର ପୁରେଇବି ବୋର୍ଡିଆ ଏଇଠିକା ହେଲା କିମା ଚଣ୍ଡା ମୋର ଅଣ୍ଟା ସଭା ନଉନ ଲାଗିବୁ ମୋର ବଡ ଉଚ୍ଚଟା ବୋର୍ଡିଆ ଏ ଗାଈ କରିବୁନୁ डांग ए भाऊजा ए तेलियर भाऊजा देख गबो देखि निर्णयता करतती एगो गुलार भाऊजा पारे गले गो उस विश्वास पर के मते सपोर्टिंग दउन सकाळु दुकान गया मु कहबी ना अरे भाई ना ଓହୋ अरे भाई ना କାକ ନେଇଗଲା भाई ना रे ହଁ राग विचार हो ना ନା इरा कुमार साइला ହଁ ହଁ एडी बंधु बांधव सब अछि ଆଚ୍ଛା मु विवाह ले तू सळा विधा मारबनु ହଁ ପ୍ୟାଣ୍ଟ ସାର୍ଟ ମିଳିବ मिलिବ ହଁ तू आउ पिटा पिटी कर ହେଲା ନାଇଁ ନା ଏଠି ମାରିବା ଲୋକ ବଡ ନାହିଁ ଆଚ୍ଛା ଏଠି ଭାଇନା ଭାଉଜ ମାରିବା ଲୋକ ବଡ ନାହିଁ ଏଠି ଶୋଇ ପଡିବା ଲୋକ ଆମର ଏଲୋ ଏ ଅଲକ୍ଷଣୀ ଶୋଇ ପଡିବା ଲୋକ କାହିଁକି ଶୋଇ ପଡିଥିଲ ସହାୟ କରିବା ଲୋକ ବଡ ସହ୍ୟ କରିବା ଲୋକ ହଁ ଶୋଇ ପଡିବାର ନାହିଁ ମୋର ଜ୍ଞାନ ରହୁନି ନାଇଁ। ଶୋଇ ପଡିବା ରହିଲି ମୁଁ ଶୋଇ ପଡୁ ନରସିଂହପୁର ପଳେଇଛି ଆଉ କିଏ ସେ ଖାଇବ ରାଣୀମା ଶାଗ ଖାଇବି ଶାଗ ଶାଗ ଖାଇବ ଶାଗ ଖାଇଲେ ଭଲ କେମିତି ଲୋ କି ପେଜା ରେ ହଁ। ହରେ କୃଷ୍ଣ ଯିବା କି ହଉଛି ଦେଖୁନ ଦେହ ଶୀତ କୁଣ୍ଡା ମାରିଲା ବେଳେ ଆସୁଛି କିଏ ହେଲା ଏ ମା ହାତ ବୋର୍ଡିଆ ହାତ
ପାକା ବୁଡିଆ ଲାଡୁଆ ବୁଡିଆ ଘରେ କୃଷ୍ଣ ବୋଲଛି ହାତ ସବୁ ସମ୍ଭାଳି ସେ ପୁଅ ପିଲା ମୋର ହାତ ଛୁଇଁଦେଲେ ମୋର ନିଆଁ ମାନେ ଦେହ ସେ ତ କଲା ବୁଡିଆ ବୁଡିଆ ଲାଙ୍ଗଡା ଟେକ୍ ଆହୁରି ମୋର ଜ୍ଞାନ ମୋବାଇଲ ରେକର୍ଡିଂ ହଉଛି ମୋର ଜ୍ଞାନ ରହୁନି ଭାଇ ଜ୍ଞାନ ରହୁନି ଶାଗ ଖାଇଲେ ଭଲ କଣ ପାଇଁ ଜାଣିଛ ନା କଣ ପାଇଁ ମୋର ମୋ ଆଇକି ମୁଁ ପଚାରି ହେଲେ ଆଇ ମୋର ବାଳ କିପରି ବଢି ବଢି ଲମ୍ବା ହେଇଯାଇଛି ମୋର ଆଇ ମତେ କହିଲା ଏଇଟା ଗୁପ୍ତ କଥାଟା କୋଉ ଗାଁରେ ଯାଇ କହିବୁନି ଭାଉଜ ମାନେ ଜାଣିଦେବେ ବୋଲେ ତାର ଭଉଣୀ କହିଦେବେ ତୁ ତୋର ମାର ପେଟରେ ଥିଲୁ ଗର୍ଭ ପେଟ ନା ଗର୍ଭର अरे टेम्पू बोर्ड गया गर्भ की पेट किस बोर्ड गया टेम्पू आमर पाटर भल टीम्बा बोर्ड गया मोर पथरा ला परदिन बन गलु काटगदा चुकिया बोर्ड जाए रूट पाइप मु पानी आने गली ए कुमार भाउज रूट पाइप पानी आने गली ई बोर्ड जा मोर पथरा पथरा आई मोर जिनस पत्र लुभ हे बोर्ड जार ई बोर्ड जा जिनस पत्र लुभ कर देछि तुम कली मोर आई के मु पचाली तोर बाल किपरि हेले मोर आई मते कहला तोर मार तू पेट्रोल थिलु तोर मां को कामर थाग भजा कलरा संतुला एगुडा को दबारु तोर मां खाइथिला तू जन्म नालो बाल लंबी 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 আলো দাসী হ্যাঁ। তুই সিনা কাউরিয়া শাগ ভজা খাইছিলি হ্যাঁ। সে কোন খাইবে জানছো কোন খাইবে? পারিলে উঠিয়া ভাজিবু তহি নথিব বালি কর আঙুল পাকাই কর হরর বালি। डाली खाइले पिला जन्म हेले अधिकांश समय मु धरबी अधिकांश समय मु धरबी ना पिला पोसे भाई ଆଲୋ ଦାସୀ ଡାଲି ହଉଛି ପୁଷ୍ଟିସାର ଜାତୀୟ ଖାଦ୍ୟ ସେଥିରେ ଭିଟାମିନ ବି ରହିଛି ଯେତେବେଳେ ପିଲାଟି ଜନ୍ମ ହେବ ସେତେବେଳେ ହୃଷ୍ଟପୁଷ୍ଟ କରାହବ ତମେ ଭିଟାମିନ ଦେବାକୁ ପଡିବ ନେ ପିଲା ଜନ୍ମ ହେଲେ ଏଡେ ଦୁକାନ ଜନ୍ମ হইল দাসী সে ଆଉ কোন খাইবে জানছো চকুলি খাইব লো ଚକୁଳି ଖାଇବ হ্যাঁ ଚକୁଳି ଖାଇବ ମାଛେ হ্যাঁ মাছটা খাইবনি লো ମାଛୁ ପଚାର হ্যাঁ হ্যাঁ ଜାଣିନା ଚକୁଳି ଯଦି ଖାଇବ ଲଉଟା ନା ଅଲଉଟା হইল লেউটিয়া কোন লেউটিয়া কোন লো ତମେ ରାଣୀମା ବଡ ଲୋକର ଝିଅ ତମେ ଜାଣିପାରିବ ନା। ଲଉଟା ଅଲଉଟା କୁଡା ଜାଣିଛ ନା ଲଉଟା କୁଡା। ତେଲ ଆଣ୍ଡେ ଯୋଡା ହଉଛି ଲଉଟା ଲଉଟା ହଁ। ଅଲଉଟା କୁଡା ଜାଣିଛ ହଁ। ବନ୍ଧୁ ବାଟରେ ପିଲାମାନେ ଖାତେ এ সেটা কেবে লেউটিনি ସିରା ଯଦି ଖାଇବ ହେଡି ପିଲା ଜନ୍ମ ହେଲା আলো এ ଗାଲ ଫୁଲ ଫୁଲି ଯାଇଛି তাଳ ବରା ତାଳ ଚକୁଳି ବାସି ହେଲେ ସୁଆଦ ସଙ୍ଗେ କରିଥିବ ଲୋ ଦାସୀ ଅରୁଆ ଭୂତ ପିଠା ନ ଖାଇ ରାଣୀ ଦେ ହେଲା ହରସ ମନ ଆପଣା ଲୁଆ ସେ ବସିର ରାଣୀ କାଟଇ ଦିନ ମାସ 10 ଦିନରେ ଆସି ଗର୍ଭକୁ ହେଲା ଗର୍ଭର ଯନ୍ତ୍ରଣା ରାଣୀ ଯେ ସହି ନ ପାରେ ଭଲା ଆଜ୍ଞା ଯେତେବେଳେ ମିଷ୍ଟାନ୍ନ ଖାଦ୍ୟ ଖାଇ ରାଣୀ ଅତି ଆନନ୍ଦରେ କାଳାତିପାତ କରୁଛି ହେଲେ ବାପା ଦେଖୁ ଦେଖୁ ଗର୍ଭକୁ ତାର 10 ମାସ 10 ଦିନ ହେଲା 10 ମାସ 10 ଦିନ ପରେ ରାଣୀ ଗର୍ଭରୁ ଏକ ସୁପୁତ୍ର ଜନ୍ମ ହୋଇଛି ପୁତ୍ରକୁ ଦେଖି ରାଣୀ ମନରେ ଅତି ଆନନ୍ଦିତ ଆଉ ରାଜା ମଧ୍ୟ ମନରେ ଅତି ଆନନ୍ଦିତ ଆଉ ସେ ପୁତ୍ରକୁ ଜନ୍ମିଥିବା ସନ୍ତାନଟିକୁ କୋଳରେ ଧରି ରାଣୀ ଅତି ଆନନ୍ଦରେ ପୁଲକିତ ଭାବେ ଖେଳିବାରେ ପୁତ୍ରକୁ ଖେଳାଇବାରେ ଲାଗିଛନ୍ତି ଝୁଲରେ ଝୁଲ ঝুল মঝুলণ হাতি ঝুল মঝুলণ হাতি নবদুর্বাদর শ্যামল তনু নবদুর্বাদর শ্যামল তনু সুন্দর সুন্দর তরূপ কান্তি ঝুলন ঝুলন হাতি ঝুল
तुही कपूत सारहूत तुमे